ଚାରିଧାମ ଭିତରୁ ଅନ୍ୟତମ ଧାମ ହେଉଛି ଆମ ପୁରୀ ଧାମ। ପ୍ରଭୁ ଜଗନ୍ନାଥଙ୍କୁ ନେଇକି ଆମ ଏ ଧାମ, ଯାହା ଓଡ଼ିଆଙ୍କର ପରିଚୟ। ଜଗନ୍ନାଥଙ୍କୁ ନେଇକି ଓଡ଼ିଆଙ୍କ ପରିଚୟ, ଓଡ଼ିଆଙ୍କର ସୃଷ୍ଟି। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କୁ ନେଇ ସୃଷ୍ଟି ହେଉଛି ଦ୍ୱନ୍ଦ୍ୱ ବା ବିବାଦ, ତାକୁ କୋଉଠି ନା କୋଉଠି ଓଡ଼ିଆବାସୀଙ୍କ ମନରେ ବା ଆମର ଯୋଉ ଓଡ଼ିଆ ରହିଛନ୍ତି ତାଙ୍କ ମନରେ କଷ୍ଟ ଦେଉଛି। କାରଣ ଜଗନ୍ନାଥଙ୍କୁ ନେଇ କିଛି ବିବାଦ ହେଲେ କି କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଲେ ଓଡ଼ିଆମାନଙ୍କ ମନରେ ସାଧାରଣତଃ ଦୁଃଖ ହେଇଥାଏ। ଏହା ମଧ୍ୟରେ ଦୀଘାରେ ପ୍ରତିଷ୍ଠା ହେଇଥିବା ଜଗନ୍ନାଥ ଧାମ କୋଉଠି ନା କୋଉଠି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧାମ ଉପରେ ପ୍ରଶ୍ନ ଉଠେଇଛି, ଯାହାକୁ ନେଇ ବିବାଦ ମଧ୍ୟ ସୃଷ୍ଟି ହେଇଛି ଏବଂ ଦ୍ୱନ୍ଦ୍ୱ ମଧ୍ୟ ଦେଖିବା ପାଇଁ ମିଳିଛି। କାରଣ ଯେତେବେଳେ ଦୀଘାରେ ପ୍ରତିଷ୍ଠା କରାଯାଇଥିଲା ଜଗନ୍ନାଥ ମନ୍ଦିର, ସେତେବେଳେ କୋଉଠି ନା କୋଉଠି ଯେତେବେଳେ ପୁରୀର ଦଇତାପତି ମାନେ ଯାଇଥିଲେ ଓ ସେଠି ଶୁଣିବା ପାଇଁ ମିଳିଥିଲା କି ଦାରୁ ବ୍ରହ୍ମର ବଳି ପଡ଼ିଥିବା କାଠରୁ ତିଆରି କରାଯାଇଛି ଜଗନ୍ନାଥଙ୍କୁ ଏବଂ ସେଠାରେ ବ୍ରହ୍ମ ସ୍ଥାପନା କରାଯାଇଛି। ଯେହେତୁ ବ୍ରହ୍ମ ଗୋଟିଏ ଏବଂ ସେ କେବଳ ପୁରୀରେ ରହିବା କଥା, ସେ କେମିତି ଗଲା ଦୀଘାକୁ? ଏହାକୁ ନେଇ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଇଥିଲା ଏବଂ ଏହାପରେ ଧୀରେ ଧୀରେ ବିବାଦ ବଢ଼ିବାରୁ ଓଡ଼ିଆମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ, ଯାହାର ସମାଧାନ ପାଇଁ ଆଇନ ମନ୍ତ୍ରୀ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କ ବିଭାଗ ତରଫରୁ ପ୍ରଶାସନକୁ ଏକ ଚିଠି ଲେଖାଯାଇଛି ଏବଂ ଏହା ଉପରେ ଆଜି ମଧ୍ୟ ବୈଠକ ବସିବ। କାରଣ ଯୋଉ ଜଗନ୍ନାଥଙ୍କୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ତାର ସମାଧାନ ଏବଂ ତାର ପ୍ରତିକାର ଜରୁରୀ ରହିଛି। ଏହା ସହିତ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି ଜଗନ୍ନାଥଙ୍କୁ ନେଇ, ଯାହା କୋଉଠି ନା କୋଉଠି ଏକ ବିବାଦର ବିଷୟ ଏବଂ ଏହା ଉପରେ ଆଇନ ମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଜଗନ୍ନାଥଙ୍କ ପ୍ରଚାର ପ୍ରସାରରେ ଆମର କୌଣସି ଅସୁବିଧା ନାହିଁ, କିନ୍ତୁ ଜଗନ୍ନାଥ ଧାମ କହିଲେ ସେ ହେଉଛି ଗୋଟିଏ, ସେ ହେଉଛି ପୁରୀ। କିନ୍ତୁ ଯଦି ତାକୁ ନେଇ ସୃଷ୍ଟି ହୁଏ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ବା ବିବାଦ ସୃଷ୍ଟି ହୁଏ, ତାହେଲେ ନିହାତି ଭାବରେ କୋଉଠି ନା କୋଉଠି ତାପରେ ଆକ୍ସନ ନିଆଯିବ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ଦଇତାପତି ହୁଅନ୍ତୁ କିମ୍ବା ଟ୍ରଷ୍ଟର ମେମ୍ବର ହୁଅନ୍ତୁ, ଯଦି ଏଭଳି ଭାବରେ କିଛି ବିଭ୍ରାଟ ଘଟେଇଥିବେ ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଜଗନ୍ନାଥ ପ୍ରଚାର ପ୍ରସାରକୁ କେହି ମନା କରୁନାହାନ୍ତି, କିନ୍ତୁ ଜଗନ୍ନାଥ ଧାମର କାଠ ହେଉ କି ବ୍ରହ୍ମ ହେଉ, ଏହାକୁ ନେଇକି ଯଦି ବିବାଦ ସୃଷ୍ଟି ହୁଏ କିମ୍ବା ଏହାକୁ ନେଇ କିଛି ଯଦି କଥା ସାମ୍ନାକୁ ଆସେ, ତାହେଲେ ଯେଉଁ ବ୍ୟକ୍ତି ଏ କାର୍ଯ୍ୟରେ ସମ୍ପୃକ୍ତ ଥିବ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ଏବଂ ଆଜି ଯୋଉ ବୈଠକଟି ବସିଛି ସେଥିରେ ମଧ୍ୟ ନିଷ୍ପତ୍ତି ନିଆଯିବ କୋଉମାନେ ଏଇ ଯୋଉ କାଠକୁ ଆଉ ବ୍ରହ୍ମକୁ ନେଇ ବିବାଦ ସୃଷ୍ଟି କରିଛନ୍ତି ବା ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି ଏବଂ କାହିଁକି ଦୀଘା ଯାଇଛି, କାହିଁକି ଜଗନ୍ନାଥଙ୍କର ବ୍ରହ୍ମ କିମ୍ବା କାଠ କାହିଁକି ଦୀଘା ଯାଇଛି ତା ଉପରେ ମଧ୍ୟ ଚର୍ଚ୍ଚା କରାଯିବ। ଏହା ସହିତ ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ଏହାପରେ ସେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ଏବଂ ବିଭାଗ ମଧ୍ୟ ଏଇ ବୈଠକ ଉପରେ ନଜର ରଖିବ। ଦେଖନ୍ତୁ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଧାମ ଚାରିଧାମରୁ ଗୋଟିଏ, ପୁରୀ ଶ୍ରୀକ୍ଷେତ୍ରକୁ ଚାରିଧାମରୁ ଗୋଟିଏ ଭାବରେ ତାକୁ କରାଯାଏ ଏବଂ ଚାରିଧାମର ସବୁଠୁ ପ୍ରମୁଖ ଧାମ ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଧାମ। ତାକୁ ତା ସହିତ ସମଗ୍ର ବିଶ୍ୱରେ ଯେତେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି ସେଥିରେ କୌଣସିଥିରେ ଆମର କିଛି କହିବାର ନାହିଁ, କାହିଁକିନା ଏଥିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସଂସ୍କୃତିର ବି ପ୍ରଚାର ହେଉଛି। କିନ୍ତୁ ତାକୁ ଆଧାର କରିକି ବିଭିନ୍ନ ଜାଗାରେ ଜଗନ୍ନାଥ ଧାମ ଲେଖିବା ଏବଂ ଜଗନ୍ନାଥ ଧାମ ନାଁରେ ସେଠି ତୁଳନାତ୍ମକ ଏକ ଚିତ୍ର ଶ୍ରୀକ୍ଷେତ୍ର ସାଙ୍ଗରେ ତିଆରି କରିବାକୁ ଯଦି କେହି ପ୍ରକ୍ରିୟା ପ୍ରଚେଷ୍ଟା କରେ, ଇଏ ସମ୍ପୂର୍ଣ୍ଣ ରୂପେ ଏକ ନୈତିକତା ବିରୋଧୀ ଏବଂ ଧର୍ମ ବିରୋଧୀ କଥା। ତେଣୁ ଦ୍ୱିତୀୟ କଥା ହେଲା ଯେଉଁ କଥା ଗଣମାଧ୍ୟମରେ କିଛି ଦିନ ଧରିକି ଚର୍ଚ୍ଚା ଚାଲିଥିଲା ଯେ ସେଠି ମହାପ୍ରଭୁଙ୍କ ଦାରୁ କାଠରୁ ନିର୍ମିତ ହୋଇଛନ୍ତି ପ୍ରତିମା, ସେଠି ବ୍ରହ୍ମ ସ୍ଥାପନା ହେଇଛି, ସେଠି ପୁରୀ ଶ୍ରୀକ୍ଷେତ୍ର ପରେ ଆଉ ଗୋଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ସେଠି ଆରମ୍ଭ ହେଇଛି, ଇଏ ଯେଉଁ ସବୁ କଥା ଗୁଡ଼ିକ ଇଏ କଥା କୌଣସି ମତେ ଗ୍ରହଣୀୟ ନୁହେଁ। ଏବଂ ବିଶେଷ କରିକି ମହାପ୍ରଭୁଙ୍କ ସେବାୟତ ମାନେ ସେଠି ଯାଇକି କୌଣସି ପ୍ରକାର ପୂଜା ଅର୍ଚ୍ଚନା, ସେବାୟତ ମାନେ କୋଉଠି ଯାଇକି ମନ୍ଦିର ଅତିଥି ହବାରେ କିଛି ଅସୁବିଧା ନାହିଁ, ସେଥିରେ କୌଣସି ବାରଣ ନାହିଁ, କିନ୍ତୁ ଯାଇକି ସେଠି ପ୍ରତିଷ୍ଠା କରିବା, ପୂଜା ଅର୍ଚ୍ଚନା କରିବା, ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କୌଣସି ପ୍ରକାର ଅନୁମତି ଦେଇନାହିଁ। ଇଏ ସବୁ ଘଟଣାକୁ ଆଖି ଆଗରେ ରଖିକି ଯେହେତୁ ଗୋଟେ ଅତ୍ୟନ୍ତ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସମଗ୍ର ଭାରତବର୍ଷର ଜଗନ୍ନାଥ ପ୍ରେମୀ ଲୋକମାନଙ୍କ ମନରେ କଷ୍ଟ ଆସିଲା, ସେଇ ଦୃଷ୍ଟିକୋଣରୁ ସରକାରଙ୍କ ତରଫରୁ ଗତକାଲି ଆମେ ମନ୍ଦିର ପ୍ରଶାସନକୁ ଆଗ୍ରହ କରିଥିଲୁ ଯେ ସେ ବାବଦରେ ଏକ ସରଜମିନ ତଦନ୍ତ କରନ୍ତୁ ଏବଂ ସତ କ'ଣ ମିଛ କ'ଣ, କିଏ ସେଥିରେ ଦୋଷୀ କିଏ ନିର୍ଦ୍ଦୋଷ, ଏ କଥାର ଏକ ସମ୍ପୂର୍ଣ୍ଣ ଚିତ୍ର ସେଠି ଉପସ୍ଥାପନା କରନ୍ତୁ। ସେ ମନ୍ଦିର ପ୍ରଶାସନ ଆଜି ତାଙ୍କର କାମ ଆରମ୍ଭ କରିଛନ୍ତି ସେ ଦିଗରେ। ସେମାନେ ଆଜି ସନ୍ଧ୍ୟାରେ ବି ସେମାନେ ଗୋଟେ ବୈଠକରେ ତାଙ୍କର ଯେଉଁମାନେ ସେ ସମ୍ପୃକ୍ତ ଲୋକମାନଙ୍କୁ ଡାକିକି ତାଙ୍କର ଆରମ୍ଭ କରିଛନ୍ତି ଯେ ଏଥିରେ ସତ୍ୟତା କ'ଣ ମିଥ୍ୟା କ'ଣ ସେ କଥା କରିବା ଆରମ୍ଭ କରିଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ବହୁତ ଶୀଘ୍ର ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ଆସିବ ଏବଂ ସେ ତାପରେ ମନ୍ଦିର ପ୍ରଶାସନ ଯେମିତି ଚାହିଁବ ଯାହାକୁ ଦଣ୍ଡବିଧାନ କରିବାକୁ, ଯିଏ ଦୋଷୀ ଯିଏ ନିର୍ଦ୍ଦୋଷୀ ସେ କଥା ଭାବରେ ଦଣ୍ଡବିଧାନ କରିବାକୁ ଯେମିତି ଚାହିଁବେ ସେମିତି ବି କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।